हाय गैस नया वीडियो गोटे आनी समस्ते देखिए वीडियो पूरा लास्ट पर्यंत देखिए जे भल लगे लाइक शेयर करेंगे। नया वीडियो हूँ दान मलम गाड़ी तुमको देखेबी केमती अच्छी गाड़ी भल थे फोन करेंगे डाक दान भल बारुची तार पियाल भी बहुत दूर को जाऊँगी जदि भल लगे नंबर देती 1 नंबर गाड़ी केते सुंदर बाहर बहुत बढ़िया क्लीयर भाव में पियाल भी बहुत दूर को जाऊँगी पिंगा को पड़ब ना तो देखेबी वीडियो लास्ट पर्यंत देखु धान केमती भाव में बाहर बहुत सुंदर भाव में धान बाहर रात्रि आ बहुत वर्षा होगला आज गाड़ी बहुत बिजी अच्छी देखु देखेबी आपण मानू देखु केते बढ़िया दूर को जाऊँगी पियाल बहुत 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 भल बाहर धान मालकानगिरी जिला यहाँ 53 नंबर गाँ देखु भाई मैंने केते सुंदर भाव में काम कर चेपा जाऊँगी धान जाऊना देखो केते बढ़िया क्लीयर भाव में अच्छी धान केते सीट पकड़े भी किसी असुविधा नहीं जब मेसीन टा भल लगे कल करेंगे गाड़ी मिल धान कम करने टली गाड़ी भी दरकार है फुटेब बढ़िया बड़ बहुत बड़ा मेसीन मेन हूँ समस्ते चल पारे कि तार सेटिंग कर पार्बार अच्छे मेसीन तो समस्ते चलाइबे समस्ते चलाइबे किसी तरह बड़ कथा ना किंतु मेसीन सेटिंग करवार अच्छे जाए धान क्लीयर भाव में पार्ब आम कहीं बोले वर्ष वर्ष धरी चलाऊ गाड़ी बहुत भल भाव में सेटिंग भी कर जाचु केते बढ़िया क्लीयर भाव में बाहर धान भाई मैंने समस्त को दरकार थी गाड़ी कहीं बोले चाष टाइम मोर आदिवासी लोक बहुत आगे थिला गोरु सहित धान मलम करुते गोरु नाई सेमती किसी सुविधा ना डायरेक्टली धान जमी कटा घंटा भी बेस दाम ना 1000 टका अच्छे एवं बर्तमान सकाल 6टार बाहर गाड़ी 6टार बाहर माने से जावाक 7टा हो बहुत गुड़ाए काम अच्छे रेस्ट मिलना धान बहुत क्लीयर भाव में बाहर से समस्त को अनुरोध जे गाड़ी भल थे डाक भी पारे देख धान देखिए बहुत बड़ भाव में केते स्पीड पकड़े भी असुविधा कुछ एटा सरले पुष्पाली जो पुष्पाली टू
ଯିବ ରଙ୍ଗମାଟିଗୁଡ଼ାଠୁ ଆଇବ 13 ନମ୍ବର ରାତି ହେଇଯିବ ସକାଳ 6ଟାରେ ବାହାରିଲେ ରାତି 7-8ଟା ହେଇଯିବ ଆଇବାକୁ ବିଜି ରହୁଛି ସବୁବେଳେ ଗାଡ଼ି ଏତେ ମାର୍କେଟିଂ ଯେ ଦାନ ବହୁତ ଗୁଡ଼ାଏ ଗାଡ଼ି ଅଛି 13 ନମ୍ବରରେ କିନ୍ତୁ ସମସ୍ତଙ୍କର ଗାଡ଼ି କ୍ଲିୟର ବାହାରୁଛି ଯେଉଁ ସେଟିଂ ଜଣଙ୍କର ଅଛି ତାପରେ ଆମେ ସବୁବେଳେ ଚଲାଉଛୁ ଗାଡ଼ି ଚକା ବାହାରିବ ନାହିଁ ଟିଆଲ କୋଉଠି ଯିବ ନାହିଁ ସବୁ ହେଲା ମେନ୍ ସେଟିଂ ଦ୍ୱାରା ସେଟିଂ କରିପାରିଲେ ଯେଉଁ ଗାଡ଼ି ବି ଭଲ ଭାବରେ ଦାନ ବାହାରିପାରିବ ଆମେ କାହିଁ ବର୍ଷ ଧରି ଚଲାଉଛୁ ଏଇଠି ଦେଖ ଆଉ ଟ୍ରାକ୍ଟର ହେଲା ଦାନ ନେବାକୁ ଭାଇମାନେ ଭାଇ ଗାଈ ମାଇଣ୍ଡ କରିବ ନାହିଁ ମୁଣ୍ଡକୁ ନେବ ନାହିଁ ସବୁ ନେକ୍ସଟ ଭିଡ଼ିଓକୁ ଦେଖାଇବି ଆପଣମାନଙ୍କୁ ଦେଖନ୍ତୁ କେଉଁ ଜାଗାରେ କେମିତି ଭଲ କେତେ ସ୍ପିଡ଼ ପକାଉଛନ୍ତି 4-5 ଜଣ ପକାଉଛନ୍ତି ହେଲେ ବି ମେସିନ୍ କିଛି ବନ୍ଦ ହେଉନାହିଁ କି ଜାମ୍ ହେଉନାହିଁ ଆରାମରେ ଚାଲୁଛି କେତେ ବଡ଼ ମେସିନ୍ ହେଇଥିବ ଦେଖନ୍ତୁ ଧାନ ନେବା ଗାଡ଼ି ବି ଆସିଛି ଜମିରେ ଏଇଠି ଧାନ ରାତିରେ ବର୍ଷା ହେଇଗଲା ଅଧା ହେଇଯାଇଛି ବହୁତ ବର୍ଷା ହେଇଛି ଆମର 13 ନମ୍ବର ଆଡ଼େ ସୁରାଗୁଡ଼ା ବରକୁଣ୍ଡା ବ୍ଲକରେ ବହୁତ ବର୍ଷା ହେଇଛି ଦେଖନ୍ତୁ ବହୁତ ବର୍ଷା ଯୋଗୁଁ ଏବେ ସମସ୍ତେ ବିଜିରେ ଅଛନ୍ତି କାହିଁ ବୋଲେ ଗାଡ଼ି ବହୁତ ଟାଇମ୍ ନନ୍ ଷ୍ଟପ୍ ଚାଲୁଛି ଗାଡ଼ି ସକାଳ 6ଟାରୁ ବାହାରିଲା ଏବେ ରାତି 7-8 ହେଇଯିବ ଦେଖନ୍ତୁ ସମସ୍ତଙ୍କୁ ଭଲ ଲାଗିଲେ ସେୟାର ଲାଇକ୍ କରିବେ ନୂଆ ଭିଡ଼ିଓ ଚାଲିଛି ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ଯେ ଗାଡ଼ି ଭଲ ଥିଲେ କଲ୍ କରିପାରିବେ ଫୋନ୍ ନମ୍ବର ଦିଆହେଇଥିବ ବହୁତ ଦୂର ବି ଗାଡ଼ି ନାହିଁ 13 ନମ୍ବର ଗାଡ଼ି ମେନ୍ କଥା କ'ଣ କି ଆମେ ସେଟିଂ କରି ଜାଣିଛୁ ସେଟିଂ ଉପରେ ସବୁ କିଛି ଡିଫରେନ୍ସ ଡାବା ଗାଡ଼ି ସମସ୍ତେ ଚଲେଇବେ ସେଇଟା ବଡ଼ କଥା ନାହିଁ ଚଲେଇବେ କିନ୍ତୁ ସେଟିଂ କରିପାରିବାର ଅଛି ବହୁତ ଗୁଡ଼ାଏ ଫ୍ୟାନ୍ ଥିବ ତା'ର ପିଆଲ ଗୋଟେ ଯିବ ତା'ର ଚକା ଗୋଟେ ଆଡ଼େ ଯିବ ଧାନ ଗୋଟେ ଆଡ଼େ ବାହାରିବ ପବନ ଗୋଟେ ଆଡ଼େ ଯିବ ବହୁତ ଗୁଡ଼ାଏ ଫ୍ୟାନ୍ ଅଛି ସେ ଫ୍ୟାନ୍ ଯାକ ସବୁ ସେଟିଂ କରିବାର ଅଛି ସେଟିଂ କଲା ପରେ ଯାଇକରି ତମେ ଧାନ କ୍ଲିୟର ଭାବରେ ବାହାରି ପାରିବ ନହେଲେ ସବୁ ଧାନ ଯିବ ଦିଆଲ ପଟେ ଧାନ ଯିବ ଚକା ଆଡ଼େ ଯେଉଁ ପଟେ ଚକା ଯାଉଛି ସେପଟେ ବି ଧାନ ଯିବ ମେନ୍ କଥା ସେଟା ଦେଖନ୍ତୁ 13 ନମ୍ବର ଭାଇମାନେ ସମସ୍ତେ ଏଇଟା ତାଙ୍କର ଘର ପରିବାର ଲୋକ ଆଗ ଏଇଟା ଧାନ ମାଲୁମ କରୁଛନ୍ତି ଆରାମରେ କେତେ ସ୍ପିଡ଼ ପକାଉଛନ୍ତି ତାଙ୍କର ନିଜର କାମ ସ୍ପିଡ଼ ପକାଇଲେ ଆମକୁ ଟିକେ ଟାଇମ୍ ଲାଗିବ ନାହିଁ ଘଣ୍ଟାକୁ 1000 ଟଙ୍କା ଲାଭ ନେଉଛି ଘଣ୍ଟାକୁ ତାଙ୍କର ଲାଗେ ତାଙ୍କର ସବୁ ଘଣ୍ଟାକୁ 1000 ମିନିଟ୍କୁ ଗୋଟେ ପ୍ୟାକେଟ୍ ଧାନ ବାହାରିବ ମାନେ 3ଟା କରେ କେତେ ସ୍ପିଡ଼ ହେଇଥିବ ହେଲେ ବି ମେସିନ୍ର କିଛି ଅବଜେକ୍ସନ୍ ନାହିଁ ଧାନ ମଣ୍ଡିରେ ନେଲେ ବି କିଛି ଅବଜେକ୍ସନ୍ ବାହାରିବ ନାହିଁ ଧାନ ନେକ୍ସଟ କାଉଣ୍ଟରେ ଆଉ ଉଡ଼େଇବାକୁ ପଡ଼ିବ ନାହିଁ ଧାନ ନେଲୁ ଶୁଖେଇଲୁ ଆରାମରେ ମଣ୍ଡିରେ ନେଲୁ ନୋ ଟେନସନ୍ କିଛି ଅବଜେକ୍ସନ୍ ବାହାରିବ ନାହିଁ ସେମିତି ଭାବରେ କ୍ଲିୟର ଭାବରେ ଧାନ ବାହାରୁଛି ଆପଣମାନଙ୍କୁ ଦେଖେଇଲେ ଯେ ନେକ୍ସଟ ଭିଡ଼ିଓ ଏମିତି ଦେଖୁଛ ଭଲ ଭିଡ଼ିଓ ଧାନ ମଲ ହେଉଛି ସେ ଭିଡ଼ିଓ ଯାକ ଆପଣମାନଙ୍କୁ ଦେଖେଇବେ ନେକ୍ସଟ ରାଉଣ୍ଡକୁ